ମାମୁଁ ଘରୁ ସାବିତ୍ରୀ ଭାର ଆସିବା ମାନେ ଘରେ ଯେମିତି ଗୋଟେ ପର୍ବ। ମାର ସେଇ ନୂଆ ଲୁଗା ପିନ୍ଧା ଖୁସି କହିଲେ ନ ସରେ। ଆଉ ଆମର କାମ ହେଲା ସେଇ ଫଳ ଭାର ଧରି ମା ସାଙ୍ଗରେ ଗାଁ ମୁଣ୍ଡକୁ ପୂଜା ପାଇଁ ବାହାରିବା। ଆମ୍ବ, ପଣସ, ଖଜୁରୀ ପୂଜା ସରୁ ସରୁ ମୋର ପ୍ରଥମ ଆଟାକ୍ ସେଇ ଆମ୍ବ ଉପରେ ହିଁ ହୁଏ। ତା ଭିତରେ ପଡ଼ୋଶୀ ଘର ରିଙ୍କି ନାନୀର କଥା ପୁରା ଅଲଗା। ସୁନୀଲ ପ୍ରେମରେ ସିଏ ନୂଆ ନୂଆ ପଡ଼ିଥାଏ। ଘରେ ଖାଇବାକୁ ଡାକିଲେ ବାହାନା କରି କହିବ, ନା ମୋତେ ଜମା ଭୋକ ନାହିଁ, ଇଚ୍ଛା ହେଉନି। ହେଲେ ଆମେ ତ ପୁରା ଖେଳାଳି, ଆମକୁ କ'ଣ ଆଉ ଜଣା ନାହିଁ? ଆମେ ଯାଇ ଚିଡ଼ାଉ, କିଲୋ ନାନୀ ଭୋକ ହେଉନି ନା, ସୁନୀଲ ଭାଇ ପାଇଁ ଓଷା କରିଛୁ। ରିଙ୍କି ନାନୀ ବିରକ୍ତ ହେଲା ଭଳି ଅଭିନୟ କରିବ, ହେଲେ ଆମେ ତାର ଗୁମର ପୁରା ଖୋଲି ଦେଇଥାଉ। ବୋଉର ସେଦିନ ଉପବାସ, ସକାଳୁ କିଛି ଖାଇନଥାଏ।